ଜଗନ୍ନାଥ, ଜୟ ଦକ୍ଷିଣ କାଳୀ। ବ୍ରହ୍ମ ବିଦ୍ୟା ଅନୁସରଣ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଫୁଲ ବିଷୟରେ କିଛି କହିବାକୁ ଚାହୁଁଛି। ଫୁଲ କେତେ ଦିନରେ ପୂଜା ହେବା କଥା? ଫୁଲଟିଏ ଯେଉଁ ପୂଜା କରୁଛନ୍ତି, ଅଗାଧୁଆ ତୋଳିବେ, ଗାଧେଇକି ପୂଜା କରିବେ। ଆଉ ଫୁଲକୁ କେବେ ଧୋଇବେ ନାହିଁ। ଫୁଲ ଧୋଇଲେ ମାରା ହୁଏ। ସେଥିପାଇଁ କେବେ ଫୁଲକୁ ଧୋଇ ପୂଜା କରନ୍ତୁ ନାହିଁ। କଥାରେ କହିଛି, ଫୁଲକୁ ଯଦି ଧୋଇବେ କଂସୁକର ତୁଲ୍ୟ, ଅର୍ଥାତ୍ ଅଙ୍ଗାର ସଦୃଶ ହୋଇଯାଏ। ସେଥିପାଇଁ ଆଗେ ପ୍ରଥମେ ଉଠିଲା ପରେ ଆଗେ ଭଗବାନଙ୍କ ଲାଗି ପୁଷ୍ପ ଚୟନ କରିବେ। ତାପରେ ଯାଇକି ଆପଣଙ୍କ ନିତ୍ୟକର୍ମ ସାରି, ଗାଧୋଇ ସାରି, ତାପରେ ଠାକୁରଙ୍କୁ ପୂଜା କରିବେ। ମନ ବୁଝେନି ଫୁଲଟି ନ ଧୋଇଲେ। ହେଲେ ଫୁଲଟି ଧୋ କାହିଁକି ଧୁଆ ଧୋଇଲେ ଦୋଷ ନା, ଫୁଲରେ ସବୁବେଳେ ମଧୁମକ୍ଷୀ ବସେ। ସେଥିପାଇଁ ଅମୃତ ସଦୃଶ ମଧୁ ହେଇଯାଏ। ସେଥିପାଇଁ ଫୁଲକୁ ଧୋଇବା ମନା ଅଛି। ଯଦି ମନ ନ ବୁଝୁଛି, ପାଣି ଟିକେ ହାଲକା ଛିଟି ଦେଇ ପାରନ୍ତି, ଛିଞ୍ଚି ଦେଇ ପୂଜା କରିବେ। କେବେ ବି ଫୁଲ ଧୋଇକି ପୂଜା କରିବେନି। ଜୟ ଜଗନ୍ନାଥ, ଜୟ ଦକ୍ଷିଣ କାଳୀ।